ସୁପ୍ରଭାତ ପିଲାମାନେ। ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ଯାହାକି ଥିଲା ବାକ୍ୟ ବିଚାର, ତାହା ଆମେ ପାର୍ଟ 1 ଷ୍ଟାର୍ଟ କରିଥିଲେ। ତେବେ ଏବେ ଆମେ ପାର୍ଟ 2 ଭିଡ଼ିଓ ଷ୍ଟାର୍ଟ କରିବା। ପାର୍ଟ 2ରେ ଆମେ ପଦବିନ୍ୟାସ ବିଷୟରେ କହି ବୋଲିପାରେ ଯେ ପଚା ଚିଙ୍ଗୁଡ଼ି ବିକେସି। ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରି ହୁଏ। କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନ ଦେବା। ଯଦି ଆମେ ଗୋଟିଏ ଶୁଦ୍ଧ ବାକ୍ୟ ଗଢ଼ିବାକୁ ଚାହିଁବା, ତେବେ ଆମକୁ କେତୋଟି ବିଷୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଆମେ ତାହା ଏବେ ଦେଖିବା। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଆଉ ଯେଉଁ କେତୋଟି ଜିନିଷ ଯେଉଁ ଆମେ ଜାଣିବା ବାକ୍ୟ ଶୁଦ୍ଧ କରିବା ପାଇଁ, ସେଗୁଡ଼ିକୁ ବାକ୍ୟର ପଦବିନ୍ୟାସ ବୋଲି କୁହାଯାଇଥାଏ। ତେବେ ଆମେ ଆଗକୁ ଦେଖିବା। ପ୍ରଥମଟା ପଢ଼ିବା। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କର୍ତ୍ତା କେଉଁଠି? ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା ଓ କରିଥିଲେ ହେଉଛି କ୍ରିୟାପଦ। ଅର୍ଥାତ୍ ଆମେ ଏଠି ଜାଣିଲା ଯେ ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହିଥାଏ। ଏଠି ରାମଚନ୍ଦ୍ର ହେଉଛି କର୍ତ୍ତା ଓ କରିଥିଲେ ହେଉଛି କ୍ରିୟାପଦ। ତ ବାକ୍ୟର ଆରମ୍ଭରେ କର୍ତ୍ତା, ଅର୍ଥାତ୍ ବାକ୍ୟର ଆରମ୍ଭରେ ରାମଚନ୍ଦ୍ର ରହିଲା, ଅର୍ଥାତ୍ କର୍ତ୍ତା ରହିଲା। କର୍ତ୍ତା ବାକ୍ୟର ଆରମ୍ଭରେ ରହିଲା ଓ କରିଥିଲେ ଆମର କ୍ରିୟା, ଯେଉଁଟା ବାକ୍ୟର ଶେଷରେ ରହିଛି। ତେବେ ଆମେ ଆଗକୁ ଏବେ ଦେଖିବା। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଠି ଗାଇଲେ ହେଉଛି କ୍ରିୟାପଦ। ଆମେ ପ୍ରଥମେ ପଢ଼ିଥିଲେ ଯେଉଁଟା ଲାଷ୍ଟରେ ଥାଏ, ଅର୍ଥାତ୍ ଶେଷରେ ଥାଏ, ତାହା ହେଉଛି କ୍ରିୟା, ଅର୍ଥାତ୍ ଗାଇଲେ କ୍ରିୟା। ଓ ଏଠାରେ ଗୀତ ହେଉଛି କର୍ମ। ଗୀତ ହେଉଛି କ'ଣ? କର୍ମ। ଓ ଗୀତ ପରେ ଗାଇଲେ ରହିଛି। ଗୀତ ପରେ କ'ଣ ରହିଲା? ଗାଇଲା ରହିଲା। ଅର୍ଥାତ୍ କର୍ମ ପ୍ରଥମେ, ତାପରେ ଆମର କ୍ରିୟାପଦ ଏଠି ରହିଛି। ତ ଆଗକୁ ଆମେ ଦେଖିବା ହେଲେ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ। ସକର୍ମକ ଅର୍ଥାତ୍ କ୍ରିୟା ସହିତ ଯଦି ବାକ୍ୟରେ ଗୋଟିଏ କର୍ମ ରହିଥିବ, ତେବେ କର୍ମପଦଟି କ୍ରିୟା ପୂର୍ବରୁ ରହିବ। ଯେଉଁ କର୍ମପଦଟି ଅଛି ଏଠି ଦେଖ, ଗୀତ ହେଉଛି କର୍ମ ଓ ଗାଇଲେ ହେଉଛି କ୍ରିୟା। ଅର୍ଥାତ୍ ଗୀତ ପରେ ଗାଇଲେ ହେଲା। ଅର୍ଥାତ୍ ଏହାର ଅର୍ଥ ଏହା କି ଯେ କର୍ମ ପ୍ରଥମେ ରହିବ। କ'ଣ ରହିବ? ପହିଲା କର୍ମ ରହିବ, ତାପରେ ରହିବ କ୍ରିୟା, ତାପରେ କ୍ରିୟା ରହିବ। ତ ଆଗକୁ ଦେଖିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି ଶିଷ୍ୟଗଣ ହେଉଛି ଗୌଣକର୍ମ ଓ ଉପଦେଶ ହେଉଛି ମୁଖ୍ୟ କର୍ମ। ଯେଉଁ କର୍ମ ଅଛି, ଏଠି ଯେଉଁ କର୍ମ ଅଛି, କର୍ମ ଦୁଇ ପ୍ରକାର। ଗୋଟିଏ ହେଉଛି ଗୌଣ କର୍ମ, ଆଗକୁ ପଢ଼ିବ ଗୌଣ କର୍ମ, ଆଉ ଅନ୍ୟଟି ହେଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ। ତେବେ ଏଠି ଆମେ ଯଦି ଦେଖିବା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠି ଶିଷ୍ୟମାନଙ୍କୁ ହେଉଛି ଗୌଣକର୍ମ ଓ ଉପଦେଶ ହେଉଛି ମୁଖ୍ୟ କର୍ମ। ବାକ୍ୟରେ ଦୁଇ କର୍ମ କ୍ରିୟାରେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ପ୍ରଥମେ ଗୌଣ କର୍ମ ରହିବ, ତାପରେ ମୁଖ୍ୟ କର୍ମ ରହିବ। ଏବେ ଆମେ ଚତୁର୍ଥ ପଢ଼ିବ। ଚତୁର୍ଥ ପଏଣ୍ଟ ଯାହା ହେଉଛି ପ୍ରଥମେ ହେ ଭଗବାନ ମୋତେ ରକ୍ଷା କର। ଦ୍ୱିତୀୟ ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ। ପ୍ରଥମ ବାକ୍ୟରେ ଭଗବାନ ହେଉଛି ସମ୍ବୋଧନ ପଦ ଓ ଦ୍ୱିତୀୟ ବାକ୍ୟରେ ପ୍ରଭୁ ହେଉଛି ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଆମ ଯେଉଁ ବାକ୍ୟ ଅଛି ଏଠି ଦେଖ, ଆରମ୍ଭରେ ଅଛି ସମ୍ବୋଧନ ପଦ ଓ ଏଠି ଶେଷରେ ଅଛି, ଆରମ୍ଭରେ ଓ ଶେଷରେ ରଖାଯାଇଥାଏ। ଚତୁର ଲୋକ ସବୁଠି ଜିତନ୍ତି। ଏଠି ହେଉଛି ଚତୁର ଲୋକ ବିଶେଷତା ପ୍ରକାଶ କରେ। ବାକ୍ୟରେ ବିଶେଷଣ ବିଶେଷ୍ୟ ପଦ ପୂର୍ବରୁ ବସେ। ବାକ୍ୟରେ ଯେଉଁ ବିଶେଷଣ ଅଛି ବିଶେଷ୍ୟର ପୂର୍ବରୁ ବସେ ଓ ବାକ୍ୟରେ ବିଶେଷ୍ୟ ବିଶେଷଣ ପରେ ବସେ। ଦେଖ ଏଠି ତୁମକୁ ପ୍ରଶ୍ନ ପଡ଼ିପାରେ ବିଶେଷ୍ୟ ପଦ କେଉଁଠାରେ ବସେ? ଏଠି ତୁମେ ଲେଖିପାରିବ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ, ଅର୍ଥାତ୍ ବିଶେଷ୍ୟ ପଦ ବିଶେଷଣର ପରେ ବସେ। ଆଗକୁ ଦେଖିବା। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଠି ସୁରେନ୍ଦ୍ର ହେଉଛି କର୍ତ୍ତା।
କିନ୍ତୁ ଜମିଦାରଙ୍କ ପୁଅ ଜମିଦାରଙ୍କ ସହିତ ସମ୍ବନ୍ଧିତ ଅଛି। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ବାକ୍ୟରେ ଯେଉଁ ସମ୍ବନ୍ଧିତ ପଦ ପରେ ସମ୍ବନ୍ଧ ପଦ ବସେ, ଅର୍ଥାତ୍ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦର ପୂର୍ବରୁ ବସେ। ଏଠି ଯେଉଁ ଅଛି ଜମିଦାର, ଜମିଦାର କ'ଣ? ଏହା ହେଉଛି ସମ୍ବନ୍ଧିତ ପଦ, ସମ୍ବନ୍ଧିତ ପଦ। ଓ ଏଠି ଯେଉଁ ସୁରେନ୍ଦ୍ର ଅଛି ତାହା ହେଉଛି ସମ୍ବନ୍ଧ ପଦ, ସମ୍ବନ୍ଧ ପଦ, ଏହା ହେଉଛି ସମ୍ବନ୍ଧ ପଦ। ଆଗକୁ ଦେଖିବା, ସକାଳେ କାରଣ ଆରମ୍ଭ ହୁଏ। ସକାଳେ ହେଉଛି ଅଧିକାରଣ କାରକ ଓ ବାକ୍ୟର ଆରମ୍ଭରେ ଅଛି। ଏହା ଯେଉଁ ଅଧିକାରଣ କାରକ ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭ ବେଳେ ଅଧିକାରଣ କାରକ ଦେଖାଯାଏ। ଆମେ କାରକ ତୁମେ ପଢ଼ିଛ ଅଷ୍ଟମ ଶ୍ରେଣୀରୁ କାରକ। ତେବେ ଏବେ ଦେଖିବା ବାକ୍ୟର ଆରମ୍ଭ ବେଳେ ଅଧିକରଣ କାରକ ରଖାଯାଇଥାଏ। ତେବେ ଆମେ ଏବେ ଆଗକୁ ଦେଖିବା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏଠି କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଅପରୋଧ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଘର ଜଗିବା। ତୁମର କାମ ଉପରେ ଗୁରୁତ୍ୱ ଦିଆଯାଇଛି, ଏଣୁ ବାକ୍ୟର ଆରମ୍ଭରେ ବସିଛି। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ଥିବା ବାକ୍ୟାଂଶ ବସିପାରେ। ବାକ୍ୟର ଶେଷରେ ମଧ୍ୟ ଗୁରୁତ୍ୱ ଆରୋପ ହୋଇଥିବା ବାକ୍ୟ ରହିପାରେ ଓ ଶେଷରେ ମଧ୍ୟ ରହିପାରେ। ତେବେ ଆମେ ଆଗକୁ ଦେଖିବା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠି ବିନା ହେଉଛି ଅବ୍ୟୟ ପଦ। ଏହା ରମେଶଙ୍କ ସହିତ ସମ୍ବନ୍ଧିତ ଅଛି। ତେଣୁ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତେବେ ଆଗକୁ ଦେଖିବା। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ। ଏଠି ଯେଉଁ ସମ୍ବନ୍ଧ ପଦ ଅଛି ସବୁ ବିଭକ୍ତିଯୁକ୍ତ ଅଟେ। ତେବେ ଆଗକୁ ଦେଖିବା। ଏକମ ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ, କାଲି ତୁମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ ପରେ ବସେ ଓ ଦେଖ ଏଠି ନାହିଁ, ଯେଉଁ ନାହିଁ ଅଛି ନାହିଁ କ୍ରିୟାପଦର ପରେ ବସେ ଓ ନ କ୍ରିୟାପଦର ପୂର୍ବରୁ ବସେ। ଏହା ତୁମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ନାହିଁ ହେଉଛି କ୍ରିୟାପଦର ପରେ ବସିବ ଓ ନ କ୍ରିୟାପଦର ପୂର୍ବରୁ ବସିବ। ତେବେ ଆଗକୁ ଦେଖିବା। ଏଠି ହେଉଛି ଯେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଯେଉଁ ବାକ୍ୟରେ କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକର ପଦ କର୍ମର ପରେ, ଯେଉଁ ପଦକର୍ମ ଅଛି ତାର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତେବେ ଆଗକୁ ଦେଖିବା। ଆହୁରି ଅଛି ତୁମର ପ୍ରଶ୍ନାବଳୀ, ଯାହାକି ସମ୍ବୋଧନ ପଦ କେଉଁଠାରେ ବସିପାରେ ଏହା ତୁମେ ନିଜେ ଜାଣିପାରିବ। ବହୁତ ସହଜ ଅଛି। ତେବେ ଏହି ଭିଡ଼ିଓ ଏଠି ଆମେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓ ପୁଣି ଥରେ ଆଗକୁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବାକ୍ୟର ପ୍ରକାର ଭେଦ ବିଷୟରେ ନେକ୍ସଟ ଭିଡ଼ିଓରେ। ତ ଆଜିର କ୍ଲାସ୍ ଏଠି ସରିଲା।